ଆଜି ଆମ ଘରେ ହେଇଛି ଦେଶୀ ଚିକେନ, କାରଣ କାଲି ମୁଁ ହଷ୍ଟେଲକୁ ଯିବି। ଚିକେନ ଅପେକ୍ଷା ଚିକେନ ଝୋଳଟା ବଢ଼ିଆ ଲାଗୁଥିଲା। ନମସ୍କାର ଭାଇ ଭଉଣୀମାନେ, ମୁଁ ଯୋଗା ସ୍ୱାଗତ କରୁଛି ଆଉ ଏକ ମିନି ବ୍ଲଗରେ। ଆଜି ମୁଁ ଯାଉଛି ଭୁବନେଶ୍ୱର, ମାନେ ମୋ ହଷ୍ଟେଲକୁ। ତେଣୁ ସକାଳୁ ଗାଁରୁ ଗାଁ ଅଟୋରେ ବସି ପଳେଇ ଆସିଲି ଦଶପଲା। ଦଶପଲାରେ ଯାହା ଥିଲା ଛୋଟିଆ ମୋଟିଆ କାମ, ସେସବୁକୁ ସାରି ଦେଇଥିଲି ଆଉ ଟାଇମ୍ ହେଇଯାଇଥିଲା 12:30। ସକାଳୁ ଘରୁ ଭାତ ଖାଇକି ଆସିନଥିଲି ବୋଲି ମୋତେ ବହୁତ ଜୋରେ ଭୋକ ଲାଗିଲା। ଆଉ ମୁଁ ଥିଲି ଗଣିଆ ବଜାରରେ। ଗଣିଆ ବଜାରରେ ଦେଖିଲି ଗୋଟିଏ ହୋଟେଲ ଫାଙ୍କା ଅଛି ଆଉ ଭିତରେ ପଶିଗଲି। ତାପରେ ମୁଁ ଜଲ୍ଦି ଜଲ୍ଦି ଖାଇବାକୁ ବସିଗଲି ଆଉ ଭାତ, ମାଛ, ଆଳୁ ଭର୍ତ୍ତା ଆଉ ଆଳୁ ଭଜା ପେଟେ ଖାଇଦେଲି। ତାପରେ ଚାଲିଲି ଦଶପଲା ରେଲୱେ ଷ୍ଟେସନ। ମୁଁ ଚାଲି ଚାଲି ଯାଉଥିଲି, ତାପରେ ପଡ଼ିଲା ମହାବୀର ଟେମ୍ପୁଲ। ଆଉ ଟିକେ ଆଗକୁ ଚାଲି ସାରିଲା ପରେ ପଡ଼ିଲା ଦଶପଲା ରାଜବାଟୀ। ତା ଫ୍ରଣ୍ଟରେ ଥିଲା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ଆଉ ମୁଁ ଚାଲି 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 ପହଞ୍ଚି ଗଲି ଦଶପଲା ରେଲୱେ ଷ୍ଟେସନରେ। ଆଉ ଏହି ଷ୍ଟେସନର ନଜାରାଟା କିଛି ଏମିତି ଥିଲା। ଆଉ ଆମ ଦଶପଲା ଷ୍ଟେସନଟା ହେଉଛି ଲାଷ୍ଟ ଷ୍ଟପେଜ। ଆଉ ଏଇଠିକି ତିନିଟା ଟ୍ରେନ୍ ଆସେ। ଗୋଟେ ଯାଉଛି ପୁରୀକି, ଆଉ ଗୋଟେ ଯିବ ଭୁବନେଶ୍ୱର, ଆଉ ଗୋଟେ ଯିବ ଭଦ୍ରକ। ଆଉ ମୁଁ ଚାଲି ଚାଲି ପୁରା ଥକି ଯାଇଥିଲି, ତେଣୁ ବିଶ୍ରାମ ଟିକେ ନେଇଗଲି। ପ୍ରାୟ 2 ଘଣ୍ଟା ବସି ସାରିଲା ପରେ ଟ୍ରେନ୍କୁ ପଳେଇଥିଲି ଆଉ ଟ୍ରେନ୍ରେ ଗୋଟେ ସୁନ୍ଦରିଆ ସିଟ୍ ଦେଖି ବାଛି ଦେଇଥିଲି। ତାପରେ ଟ୍ରେନ୍ ଟାଇମ୍ ହେଇଯାଇଥିଲା ଆଉ ଟ୍ରେନ୍ ଛାଡ଼ିଲା ଭୁବନେଶ୍ୱରକୁ। ପ୍ରାୟ 3 ଘଣ୍ଟା ବସିଲା ପରେ ପହଞ୍ଚି ଗଲି ଯାଇ ମୋ ହଷ୍ଟେଲରେ। ଆଉ ମୋତେ ବହୁତ ଥକା ଲାଗୁଥିଲା, ତେଣୁ ମୁଁ ଟିକେ ଶୋଇ ପଡ଼ିଲି। ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ।